ବିଧିର ଖୋଲା ଉଲ୍ଲଂଘନ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଲାଗିଛି ସରକାରୀ ହୋର୍ଡିଂ। ଶୃଙ୍ଖଳିତ ନିର୍ବାଚନ ପାଇଁ ପୋଲିସ ଏବଂ ପ୍ରଶାସନର ପ୍ରସ୍ତୁତି। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରେଞ୍ଜ ଡିଆଇଜି ଗୁଇନ୍ଦା ବିଭାଗ ସହ ପଡ଼ୋଶୀ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଆଦର୍ଶ ଆଚରଣ ବିଧି ଲାଗୁ ପରେ ବି ଏକାଧିକ ସ୍ଥାନରେ ଲାଗିଛି ସରକାରୀ ବିଜ୍ଞାପନର ହୋର୍ଡିଂ। ସମ୍ବଲପୁରରେ ବି ସମାନ ଅବସ୍ଥା। କାଁ ଭାଁ କିଛି ହୋର୍ଡିଂରେ କପଡ଼ା ଢଙ୍କା ହୋଇଥିଲା ବେଳେ ଟାଉନ୍ ଥାନା ଆଗ ଲକ୍ଷ୍ମୀ ଟକିଜ୍ ରାସ୍ତାରେ ବଡ଼ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବିଜ୍ଞାପନ ଏବେ ବି ଲାଗିଛି। ବାରିପଦା, ଜଳେଶ୍ୱର ଏବଂ ଭୁବନରେ ବି ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ବିଜ୍ଞାପନକୁ ଏପର୍ଯ୍ୟନ୍ତ ହଟାଯାଇ ନାହିଁ। ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ 24 ଘଣ୍ଟା ଭିତରେ ରାଜନୈତିକ ଦଳଗୁଡ଼ିକର ପୋଷ୍ଟର, ବ୍ୟାନର, ହୋର୍ଡିଂ ଗୁଡ଼ାକ ସମସ୍ତଙ୍କୁ ମାନେ କାଢ଼ିଦେବା କଥା। କିନ୍ତୁ ଆମେ ଯାହା ଦେଖିବାକୁ ମିଳିଛି ଯେ ବିରୋଧୀ ଦଳ ଯଥା କଂଗ୍ରେସ, ବିଜେପି ଏବଂ ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଦଳମାନଙ୍କର ବ୍ୟାନର ପୋଷ୍ଟର ଗୁଡ଼ା ଫଟାଯାଉଛି, କିନ୍ତୁ ଶାସକ ଦଳର ପୋଷ୍ଟର ବ୍ୟାନର ଛାଡ଼ନି। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇକି ଲଗାଣିଆ ହୋଇଥିଲା, ସେଠି ପୌର ପରିଷଦ ସେହି ଯୋଜନାକୁ କିନ୍ତୁ ନା ମୁଖ୍ୟମନ୍ତ୍ରୀଙ୍କ ନାମ ନା ମୁଖ୍ୟମନ୍ତ୍ରୀଙ୍କର ଫଟୋ ବିନାରେ ସବୁଜ କଲର୍ରେ ଏକଦମ ପୋଷ୍ଟର ମରାଯାଉଛି ତା ଉପରେ, କିନ୍ତୁ ତାଙ୍କୁ ନିୟମ ଅନୁଯାୟୀ ସେ ତାକୁ ଖୋଲିବା କଥା। ୟା ଭିତରେ ସାଧାରଣ ନିର୍ବାଚନ ପାଇଁ ପୋଲିସ ଓ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛି ପ୍ରସ୍ତୁତି ବୈଠକ। କନ୍ଧମାଳରେ ବି ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ସେଠାକାର ଜିଲ୍ଲାପାଳ। ସବୁ ବିଲ୍ଡିଂର ଫ୍ଲେକ୍ସ ବ୍ୟାନର୍ସ ଗଭର୍ଣ୍ଣମେଣ୍ଟ ଅଫିସେସ୍ର ୱିଦିନ୍ 24 ଆୱାର୍ସ କାଢ଼ିବା ପାଇଁ ଆଣ୍ଡ ଅଲ୍ ପବ୍ଲିକ୍ ପ୍ରାଇଭେଟ୍ ପ୍ରିମାଇସେସ୍ରେ ୱିଦିନ୍ 72 ଆୱାର୍ସ କାଢ଼ିବା ପାଇଁ ତାଙ୍କୁ ଅଲରେଡ଼ି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ହିସାବରେ ଜଣା ହେଇଛି। ନୂଆ କାମ କିଛି ଫିଲ୍ଡରେ ଆରମ୍ଭ ହେବ ନାହିଁ କି ନୂଆ ୱାର୍କ ଅର୍ଡ଼ର କିଛି ଦିଆଯିବ ନାହିଁ, ସେଇଟା ବି ଅଲରେଡ଼ି ସମସ୍ତଙ୍କୁ କୁହାଯାଇଛି। ତାକୁ ଏନ୍ଫୋର୍ସମେଣ୍ଟ କରିବା ପାଇଁ ଆମର ଜିଲ୍ଲାରେ 12ଟା ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ତିଆରି କରାହେଇଛି। ଇଲେକ୍ସନ୍ କମିଶନରୁ କ'ଣ କ'ଣ ନୂଆ ପ୍ରୋଭିଜନ୍ ଏବଡ଼ିଆ କରାଯାଇଛି, ଯାହାର ଭିତରେ ମୁଖ୍ୟ ଅଛି ହୋମ୍ ଭୋଟିଂ ଆଣ୍ଡ ଭୋଟର ଫେସିଲିଟେସନ୍ ସେଣ୍ଟର। ଏହାର ସାଙ୍ଗରେ ଏବେଠୁ ଆମର ସବୁଠୁ କ୍ରିଟିକାଲ ଅଛି, ଆମେ ଏବେଠୁ ନୋଟିଫିକେସନ୍ ଆଣ୍ଡ ପୋଲିଂ କରୁଛନ୍ତି କେମିତି ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଷ୍ଟ୍ରିକ୍ଟଲି ଏନ୍ଫୋର୍ସ କରିବା। ମୁକ୍ତ ଏବଂ ଅବାଧ ନିର୍ବାଚନ ସହ ସୁରକ୍ଷା ବ୍ୟବସ୍ଥା ନେଇ ଡିଜି କ୍ୟାମ୍ପ ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାର ଏସ୍ପି, ରେଞ୍ଜ ଡିଆଇଜି, ଗୁଇନ୍ଦା ଏବଂ ଅପରେସନ ବିଭାଗ ଅଧିକାରୀ ଏବଂ ଓଡ଼ିଶାର ସବୁ ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା ହୋଇଛି। ବନ୍ଧୁକ, ମଦ ଏବଂ ଟଙ୍କା କାରବାର ରୋକିବା, ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅପରେସନକୁ ଅଧିକ ଗୁରୁତ୍ୱ ଦେବା, ଚେକ୍ପୋଷ୍ଟରେ କଡ଼ାକଡ଼ି ଚେକିଂ, ୱାରେଣ୍ଟ ଥିବା ଏବଂ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ ଏବଂ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ସହ ଭୁଲ ତଥ୍ୟ କ୍ୟାମ୍ପେନିଂ ରୋକିବା ନେଇ ଆଲୋଚନା ହୋଇଛି। ଟଙ୍କା ଏହିସବୁଥିରେ ଯେଉଁ ଚୋରାଚାଲାଣ ହେଉଛି କିମ୍ବା ଇଲେକ୍ସନ୍ ସମୟରେ ଚାଲାଣ ଅଛି ତାକୁ କେମିତି ରୋକାଯିବ, ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମାବର୍ତ୍ତୀ ଅଞ୍ଚଳ ସହିତ ଯୋଗାଯୋଗ କରିକିରି ଇଣ୍ଟେଲିଜେନ୍ସ ସେୟାରିଂ ଏବଂ ନକ୍ସଲ ଅପରେସନ୍ କେମିତି ସୁଦୃଢ଼ କରାଯିବ ସେଇଟାକୁ ନେଇକି ଆମର ଆଲୋଚନା ହୋଇଥିଲା। ସୋସିଆଲ ମିଡ଼ିଆକୁ ଆମେ ଅତି ତୀକ୍ଷ୍ଣ ନଜର ଦେବୁ, ଯାହା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଗାଇଡ଼ଲାଇନ୍ ରହିଛି। ରାଜ୍ୟରେ ମାଓ ଅଧିଷ୍ଠିତ ଜିଲ୍ଲାଗୁଡ଼ିକରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ, ତେଣୁ ଅବାଧ ନିର୍ବାଚନ ପାଇଁ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ର ପୋଲିସ ସହ ସ୍ୱତନ୍ତ୍ର ଭାବେ ଆଉଥରେ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।